ପିଲାମାନେ ଆଜି ହେଉଛି ଗଣେଶ ପୂଜା ଆଜି ଗଣେଶ ପୂଜାରେ ଆପଣଙ୍କୁ ଅଧିକ ଅଭିନନ୍ଦନ ତେଣୁ ପିଲାମାନେ ଆଜି ଗଣେଶ ସମୟରେ ଏତିକି ପ୍ରାର୍ଥନା ଯେ ଆଜି ଦିନଟି ଆପଣଙ୍କ ପାଇଁ ଭଲରେ କଟୁ ପିଲାମାନେ ଆମେ ମୌସମ ବିଷୟ ଷ୍ଟାର୍ଟ କରିଥିଲେ ପିଲାମାନେ ଆମେ ମୌସମର ପ୍ରିଭିୟସ୍ ଲେକ୍ଚର ଆମେ ପଢ଼ିଥିଲେ ଯେ ଆମେ ମୌସମର ପାରାମିଟର ସବୁ ପଢ଼ିଥିଲେ ଯେଉଁଟାକି ଆମ ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ଆମେ ପ୍ରଥମ ଲେକ୍ଚର ଜାଣିଦେଇଥିଲେ ଏବଂ ସେକେଣ୍ଡ ଲେକ୍ଚର ଆମେ ପଢ଼ିଥିଲେ ଥାର୍ଡ ଲେକ୍ଚର ଆମେ ପଢ଼ିଥିଲେ ଯେ ଆଭରେଜ ସ୍ପିଡ୍ ଏବଂ ସ୍ପିଡ୍ ଆଉ ଆଭରେଜ ଭିଲୋସିଟି ଭିଲୋସିଟି ତାପରେ ଆମେ କିଛି ପ୍ରୋବ୍ଲେମ ପ୍ରାକ୍ଟିସ କରୁଥିଲେ ଏବଂ ଭେଲୋସିଟି ଏବଂ ସ୍ପିଡ୍ କୁ ଜାଣିଥିଲେ ପିଲାମାନେ ଆଜିର ଆମେ ଏଇ କ୍ଲାସରେ ଆମେ ପଢିବା ଯେ କଣ ପଢିବା ୟୁନିଫର୍ମ ଆଣ୍ଡ ନନ୍ ୟୁନିଫର୍ମ ଭେଲୋସିଟି ସମପରିବେଗ ଏବଂ ଅସମପରିବେଗ କାହା କୁହାଯାଏ ଆଜି କ୍ଲାସରେ ଆମେ ପଢିବା ଏବଂ ଜାଣିବା କନସେପ୍ଟ ଅଫ୍ ଆକ୍ସିଲରେସନ୍ ବା ତ୍ୱରଣ କାହା କୁହାଯାଏ ଏବଂ କେଉଁ ପରିସ୍ଥିତିରେ ସେ ତ୍ୱରଣ ସୃଷ୍ଟି ଆମେ ଆଜି କ୍ଲାସରେ ଜାଣିବା ତେଣୁ ପିଲାମାନେ ମୋର ନାମ ପ୍ରଜ୍ଞାନ ମୁଦୁଲି ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ କସମସ୍ ଗ୍ରେଟ୍ ଆଚିଭମେଣ୍ଟ କ୍ଲାସେସକୁ ତେଣୁ ପିଲାମାନେ ଏବେ ହେଡିଙ୍ଗ ଦିଅନ୍ତୁ ୟୁନିଫର୍ମ ଭେଲୋସିଟି ତେଣୁ ପିଲାମାନେ ଆମେ ଏବେ ଜାଣିବା ୟୁନିଫର୍ମ ଭେଲୋସିଟି ବା ସମପରିବେଗ କାହା କୁହାଯାଏ ତେଣୁ ପିଲାମାନେ ବୋର୍ଡରେ ୟୁନିଫର୍ମ ଭେଲୋସିଟିର ଡେଫିନେସନ୍ ଲେଖା ହେଇଛି ଆପଣ ଲେଖିଦିଅନ୍ତୁ ତେଣୁ ୟୁନିଫର୍ମ ଭେଲୋସିଟିର ଡେଫିନେସନ୍ ହେଉଛି ଇଫ୍ ଏ ବଡି ଟ୍ରାଭେଲ୍ସ ଇନ୍ ଏ ଫିକ୍ସ ଡିରେକ୍ସନ୍ ଅର୍ ଷ୍ଟ୍ରେଟ୍ ଲାଇନ୍ ଆଣ୍ଡ ମୁଭ୍ସ ଓଭର୍ ଇନ୍ ଏ ଇକ୍ୱାଲ୍ ଡିଷ୍ଟାନ୍ସ ଇନ୍ ଇକ୍ୱାଲ୍ ଇଣ୍ଟରଭାଲ୍ସ ଅଫ୍ ଟାଇମ୍ ଯେତେବେଳେ କୌଣସି ଏକ ବସ୍ତୁ ଗୋଟେ ସ୍ଟ୍ରେଟ୍ ପାଥ୍ରେ ବା ଗୋଟେ ଫିକ୍ସ ଡାଇରେକ୍ସନ୍ରେ ଗତି କରୁଥିବ ଏବଂ ସିଏ ସେ ଫିକ୍ସ ଡାଇରେକ୍ସନ୍ରେ କିଛି ଇକ୍ୱାଲ୍ ଡିଷ୍ଟାନ୍ସେସ୍ ଇନ୍ ଇକ୍ୱାଲ୍ ଇଣ୍ଟରଭାଲ୍ ଅଫ୍ ଟାଇମ୍ ସମାନ ଦୂରତା ଏବଂ ସମାନ ସମୟ ଅନ୍ତରାଳରେ ଯଦି କଭର୍ କରୁଥିବ ଏବଂ ଏହି ପ୍ରକ୍ରିୟାରେ ସେ ପୁନଶ୍ଚ ମଧ୍ୟ ଜାରି ରହୁଥିବ ତାହେଲେ ସେ ବସ୍ତୁର ଗତିକୁ ଆମେ ୟୁନିଫର୍ମ ଭେଲୋସିଟି କହିଥାଉ ୟୁନିଫର୍ମ ଭେଲୋସିଟି ସମପରିବେଗ ବୋଲି କହିଥାଉ ଯେମିତି ମନେକର ୟୁନିଫର୍ମ ମାନେ ଇକ୍ୱାଲ୍ ଡିଷ୍ଟାନ୍ସେସ୍ ଇନ୍ ଇକ୍ୱାଲ୍ ଇଣ୍ଟରଭାଲ୍ ଅଫ୍ ଟାଇମ୍ କହିବା ଅର୍ଥ ମାନେ ସେ ବସ୍ତୁଟି ଗୋଟେ ନିର୍ଦ୍ଦିଷ୍ଟ ଡାଇରେକ୍ସନ୍ରେ ତା ସ୍ପିଡ୍କୁ କନଷ୍ଟାଣ୍ଟ ରଖୁଥିବ ସ୍ପିଡ୍ କନଷ୍ଟାଣ୍ଟ ରଖୁଥିବ ତାକୁ ୟୁନିଫର୍ମ ଭେଲୋସିଟି ବୋଲି କହିଥାଉ ତେଣୁ ସ୍ପିଡ୍ କନଷ୍ଟାଣ୍ଟ ରଖୁଥିବ ମାନେ ଯେକୌଣସି ବସ୍ତୁ ମନେକର ରାମ ମନେକର ଗୋଟେ ବସ୍ତୁଟି ଏ ପର୍ସନ୍ରୁ ଗୋଟେ ଏ ପର୍ସନ୍ରୁ ବି ପର୍ସନ୍କୁ ସ୍ଥାନାନ୍ତରିତ ହେଉଛି ତାପରେ ବି ପର୍ସନ୍ ସେ ସି ପର୍ସନ୍ ସ୍ଥାନାନ୍ତରିତ ହେଲା ତେଣୁ ଏ ଆଉ ବି ଆଉ ସି ଏମାନେ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ବା ଗୋଟିଏ ଫିକ୍ସ ଡାଇରେକ୍ସନ୍ ରହୁଥିବେ ପ୍ରଥମେ ଏ ବସ୍ତୁଟି ଏ ପର୍ସନ୍ ବି ପର୍ସନ୍ ଗଲା ଏବଂ ତାପରେ ବି ପର୍ସନ୍ ସି ପର୍ସନ୍ ଯାଇଛି ବସ୍ତୁଟି ଏ ପ୍ରଥମେ ଏ ପର୍ସନ୍ ବି ପର୍ସନ୍ ଯଦି ଗଲା ତାର ଡିଷ୍ଟାନ୍ସ ହେଉଛି 10 meters ତାକୁ ସେ 5 seconds କଭର୍ କରିଛି ହେଲା ତାହେଲେ ପିଲାମାନେ ବି ପର୍ସନ୍ ସି ପର୍ସନ୍ ଡିଷ୍ଟାନ୍ସ ହେଉଛି 10 meters ଏବଂ ଏହି ପର୍ସନ୍ ମଧ୍ୟ ସେ 5 seconds କଭର୍ କରୁଛି ତାହେଲେ ପିଲାମାନେ କ'ଣ ହେଲେ ଗୋଟିଏ ବସ୍ତୁ ଏ ପର୍ସନ୍ ବି ପର୍ସନ୍ ପର୍ସନ୍ ଯାତ୍ରା କରୁଛି ତାର ଲେନ୍ଥ ହେଉଛି 10 meters ତାକୁ 5 seconds କଭର୍ କରୁଛି ଏବଂ ପୁନଃ ସେ ବସ୍ତୁଟି ବି ପର୍ସନ୍ ସି ପର୍ସନ୍ ଯାତ୍ରା କରୁଛି ଏବଂ ତାର ଡିଷ୍ଟାନ୍ସ ମଧ୍ୟ ହେଉଛି 10 meters ଏବଂ ସେ ତାକୁ 5 seconds ମଧ୍ୟ କଭର୍ କରୁଛି ତେଣୁ ପିଲାମାନେ ଜାଣିବାକୁ ଗଲେ ବସ୍ତୁଟି ଏ ରୁ ବି ପର୍ସନ୍କୁ ଯିବା ପାଇଁ ଯେତିକି ସମୟ ଇଣ୍ଟରଭାଲ୍ ବା ଯେତିକି ସମୟ ନେଇଛି ବି ରୁ ସେ ପର୍ସନ୍ ଯିବା ପାଇଁ ମଧ୍ୟ ସେତିକି ସମୟ ନେଇଛି ତେଣୁ ଆମେ ଜାଣିପାରିଲେ ଏ ରୁ ବି ପର୍ସନ୍ ଡିଷ୍ଟାନ୍ସ ମଧ୍ୟ ଦେଇ 10 meters ନା ବି ରୁ ସି ପର୍ସନ୍ ଡିଷ୍ଟାନ୍ସ ମଧ୍ୟ ଦେଇ 10 meters ତେଣୁ ପିଲାମାନେ ଆମେ କହିବେ ଯେହେତୁ ଏ ବି ସି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅବସ୍ଥିତ ଅଛନ୍ତି ଆମେ କହିବେ ଏ ବି ସି କିନ୍ତୁ ଏକ ରେଖିବା ପାଇଁ ସେ ଗୋଟେ ଫିକ୍ସ ଡାଇରେକ୍ସନ୍ ରହୁଛନ୍ତି ତେଣୁ ବସ୍ତୁଟି ଗୋଟେ ଫିକ୍ସ ଡାଇରେକ୍ସନ୍ରେ ମୁଭମେଣ୍ଟ କରୁଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସକୁ ସେ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳ କଭର୍ କରୁଛି ଏବଂ ସେଇ ଡିଷ୍ଟାନ୍ସ ବା ସେଇ ସମୟକୁ ପୁଣି ଥରେ ରିପିଟ୍ କରୁଛି ତେଣୁ ଯାହାଫଳରେ କି ଆମେ ତାକୁ ୟୁନିଫର୍ମ ଭେଲୋସିଟି ବୋଲି କହିଥାଉ ୟୁନିଫର୍ମ ଭେଲୋସିଟି ଆପଣମାନେ ବହୁତ ଜାଗା ଦେଖିପାରୁଛି ମନର ବସ୍ତୁଟି ତା ସ୍ପିଡ୍ଟାକୁ ଗୋଟେ ନିର୍ଦ୍ଦିଷ୍ଟ ଡାଇରେକ୍ସନ୍ରେ ମନର ଗୋଟେ ଲୋକଟା ରାମ ଇଷ୍ଟ ଡାଇରେକ୍ସନ୍ରେ ପୂର୍ବ ଦିଗରେ ପ୍ରତି ମିନିଟ୍କୁ 5 meters ଚାଲୁଛି ତାହେଲେ ତାର ସ୍ପିଡ୍ଟାକୁ ଆମେ କ'ଣ କହିବା ୟୁନିଫର୍ମ ଭେଲୋସିଟି ବୋଲି ଦେଖିବା ତା ଭେଲୋସିଟି ଆମେ ୟୁନିଫର୍ମ ଭେଲୋସିଟି ବୋଲି କହିବେ ୟୁନିଫର୍ମ ଭେଲୋସିଟି କହିବାର ତ ଗୋଟେ ନିର୍ଦ୍ଦିଷ୍ଟ ଡାଇରେକ୍ସନ୍ରେ ଗୋଟେ ବସ୍ତୁର ସ୍ପିଡ୍ କନଷ୍ଟାଣ୍ଟ ରହୁଛି ତାକୁ ଆମେ କହିବେ ୟୁନିଫର୍ମ ଭେଲୋସିଟି ଯେମିତି ମନ୍ଦର ଗାଡ଼ିଟା ଗୋଟେ ଫିକ୍ସ ଡାଇରେକ୍ସନ୍ ଯାଉଛି ତାହେଲେ ଆମେ ତା ଭେଲୋସିଟି କ'ଣ କହିବା ଫିକ୍ସ ଡାଇରେକ୍ସନ୍ ଯାଉଛି ତାହେଲେ ସ୍ପିଡ୍ଟାକୁ ଆମେ ଭେଲୋସିଟି କହିବା ଯେହେତୁ ଗୋଟେ ଫିକ୍ସ ଡାଇରେକ୍ସନ୍ ଅଛି ସ୍ପିଡ୍ର ସ୍ପିଡ୍ ଆମେ ନେକ୍ସଟ ଲେକ୍ଚର କ'ଣ ଜାଣିଛି ସ୍ପିଡ୍ ପ୍ଲସ୍ ଡାଇରେକ୍ସନ୍ ଇକ୍ୱାଲ୍ ଭେଲୋସିଟି ବା ସ୍ପିଡ୍ ଇନ୍ ଏ କନଷ୍ଟାଣ୍ଟ ଡାଇରେକ୍ସନ୍ ବା ସ୍ପିଡ୍ ଇନ୍ ଏ ପର୍ଟିକୁଲାର ଡାଇରେକ୍ସନ୍ ଇଜ୍ ନୋନ୍ ଆଜ୍ ଭେଲୋସିଟି ଗୋଟେ ନିର୍ଦ୍ଦିଷ୍ଟ ଡାଇରେକ୍ସନ୍ରେ ବସ୍ତୁର ବେଗକୁ ହିଁ ଆମେ ପରିବେଗ ବୋଲି କହିଥାଉ ତେଣୁ ଯେହେତୁ ଗୋଟେ ଡାଇରେକ୍ସନ୍ ଫିକ୍ସ ଅଛି ଏବଂ ବସ୍ତୁ ସେ ଡାଇରେକ୍ସନ୍ ମନେକର ଗୋଟେ ଗାଡ଼ିଟି ପୂର୍ବ ଦିଗକୁ 40 kilometers ହାୱାର ଯାଉଛି ଏବଂ ତା ସ୍ପିଡ୍ଟା ସେ ସବୁଠି ଆମେ କନଷ୍ଟାଣ୍ଟ ରହୁଛି ମାନେ 2 kilometers ଗଲା ଏବଂ 2 kilometers 80 kilometers ଯାତ୍ରା ଆରମ୍ଭ କଲା ତେଣୁ 80 kilometers ଡିଷ୍ଟାନ୍ସ ଅଚିନ କରି ପହଞ୍ଚିଲା ତେଣୁ ଆମେ ତାକୁ କହିବେ ଭେଲୋସିଟି ବା ତା ସ୍ପିଡ୍ଟା ହିଁ ହେଉଛି କନଷ୍ଟାଣ୍ଟ ଯାହାଫଳରେ ତାକୁ ଆମେ ୟୁନିଫର୍ମ ଭେଲୋସିଟି ବୋଲି କହିବା ୟୁନିଫର୍ମ ଭେଲୋସିଟିର ଏକ୍ସାମ୍ପଲ୍ ଆମେ ସବୁ ଜାଣିଛେ ମନେକର ଗୋଟେ ସ୍ପେସ୍ ମାନେ ଛଡ଼ା ହେଲା ଗୋଟେ ଅନ୍ତରୀକ୍ଷ ଗୋଟେ ସ୍ପେସ୍ଟା ଛଡ଼ା ହେଲା ତାର ସ୍ପିଡ୍ଟା କ'ଣ ସେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ଯେତିକି ଡିଷ୍ଟାନ୍ସ କଭର୍ କରୁଛି ବା ଯେତିକି ଉପରକୁ ଯାଉଛି ପୁଣି ତାପରେ ସେତିକି ସମୟ ସିଏ ମଧ୍ୟ ସେତିକି ଉପରେ ଯାଉଛି ଆମ ଆମ ସ୍ପେସ୍ ଏଜେନ୍ସି ନା କ'ଣ ଆମ ସ୍ପେସ୍ ଏଜେନ୍ସି ହେଉଛି ଇସ୍ରୋ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋ ହେଉଛି ଭାରତର ଗୋଟେ ଭାରତର ନମ୍ବର ୱାନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଭାରତର ଯେହେତୁ ନମ୍ବର ୱାନ୍ କ'ଣ କହୁଛି
ଭାରତ ନିଜ ସ୍ପେସ ଏଜେନ୍ସି କି ବା ପ୍ରଥମ ରକେଟ କୁ ସାଇକଲ ଦ୍ୱାରା ନେଇଥିଲା ଏବଂ ଗୋଟେ ନଡ଼ିଆ ସାହାଯ୍ୟରେ ଲଞ୍ଚ କରିଥିଲା। ଭାରତ ଏଭଳିଆ ଦିନ ଦେଖିବାକୁ ପଡ଼ିଥିଲା, ଇସ୍ରୋ ମଧ୍ୟ ଏଭଳିଆ ଦିନ ଥିଲା। ଏବଂ ତାପରେ 2013 ମସିହାରେ ଭାରତ ପ୍ରଥମ ଥର ଗୋଟିଏ ରକେଟ ମାର୍ସ କୁ ବିନା ବିଫଳତାରେ ପହଞ୍ଚିଲା। ଏବଂ ଏଇଟା ସେତେବେଳେ ଜଣାଇଥିଲା ଯେ ଇସ୍ରୋ ମଧ୍ୟ ମାନେ ବିଜ୍ଞାନ ଜଗତର ଅନ୍ତରୀକ୍ଷରେ ଇସ୍ରୋ ମଧ୍ୟ କି ସ୍ଥାନ ଅଛି। ଏବଂ ତାପରେ 2017 ମସିହାରେ ଗୋଟିଏ ରକେଟ ସାହାଯ୍ୟରେ ଭାରତ 104 ସାଟେଲାଇଟ କୁ ଏକାଥରେ ଲଞ୍ଚ କରି ସେ ଜଣାଇଥିଲା ଯେ ଇସ୍ରୋ ହଉଛି ଅନ୍ତରୀକ୍ଷ ଯାତ୍ରା ମଧ୍ୟ ଇସ୍ରୋ ଗୋଟେ ସ୍ଥାନ ଅଛି। ତେଣୁ ଯେକୌଣସି ମାନଙ୍କର ଆମ ବିଶ୍ୱରେ 62 ଦେଶମାନଙ୍କର ସ୍ପେସ୍ ଏଜେନ୍ସି ଅଛି ଏବଂ ତାଙ୍କଠୁ 14 ଦେଶମାନଙ୍କର ନିଜ ଭେହିକିଲ ଅଛି ଏବଂ ବଡ ଦେଶମାନଙ୍କର ଭେହିକିଲ ନାହିଁ। ଭାରତର ଭେହିକିଲ ବହୁତ ଷ୍ଟ୍ରଙ୍ଗ ଥିବାରୁ PSLV ଭାରତର ଭେହିକିଲର ନାଁ କଣ PSLV ରକେଟ, ଏଇଟା ହିଁ ଆମେ ଲଞ୍ଚ କରିବା। ଏଇଦ୍ୱାରା ଆମେ ଲଞ୍ଚ ଭେହିକିଲ ଆମ ଲଞ୍ଚିଂ ଭେହିକିଲଟା ହେଉଛି PSLV, ଯାହାଦ୍ୱାରା କି ଭାରତ ତା ସମସ୍ତ ରକେଟ ବା ସାଟେଲାଇଟ୍ ଲଞ୍ଚ କରେ, ଇସ୍ରୋ ତା ସମସ୍ତ ରକେଟ ବା ସାଟେଲାଇଟ୍ ଲଞ୍ଚ କରେ। ତେଣୁ ପ୍ରାୟ 72 ଦେଶରୁ 14 ଦେଶ ମାଇନସ୍ କରିଦେବ ଆଉ ଯେତିକି ଦେଶ ରହିଲେ ସେମାନେ ଭାରତର ମଧ୍ୟ ସ୍ପେସ୍ ଏଜେନ୍ସି ନେଇଥାନ୍ତି। ତେଣୁ ଭାରତର ମଧ୍ୟ ବହୁତ ବଡ଼ ବିଶ୍ୱ ସମଗ୍ର ଯେତେ ସ୍ପେସ୍ ଏଜେନ୍ସି ଅଛି ତା ମଧ୍ୟ ଭାରତର ସ୍ଥାନ ଅଛି। ତେଣୁ ମାନେ ଯଦି ଆମେ କହିବା ଭାରତ 5 ସ୍ଥାନ ରହୁଛି ଇସ୍ରୋ, ଯେଉଁଟାକି ଇଣ୍ଡିଆର ସ୍ପେସ୍ ଏଜେନ୍ସି ସ୍ପେସ୍ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। 4 ସ୍ଥାନରେ ରହୁଛି ରୁଷିଆ, ତାର ନାଁ ହଉଛି ରସ୍ କସ୍ମସ୍, ତାର ସ୍ପେସ୍ ଏଜେନ୍ସି ନାଁ ହଉଛି ରସ୍ କସ୍ମସ୍। 3 ସ୍ଥାନରେ ରହୁଛି ୟୁରୋପ, ତାର ସ୍ପେସ୍ ଏଜେନ୍ସି ନାଁ ହଉଛି ESA ୟୁରୋପିଆନ୍ ସ୍ପେସ୍ ଏଜେନ୍ସି। ଏବଂ 2 ସ୍ଥାନରେ ରହୁଛି ଚାଇନା, ତାର ସ୍ପେସ୍ ଏଜେନ୍ସି ନାଁ ହଉଛି CNSA। ଏବଂ 1 ସ୍ଥାନ ରହୁଛି ସମସ୍ତେ ଜାଣିଛେ କ'ଣ ରହୁଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ୟୁଏସ୍ଏ ର ସ୍ପେସ୍ ଏଜେନ୍ସି, ତାର ନାଁ ହଉଛି ନାସା, ନ୍ୟାସନାଲ ଏରୋନଟିକ୍ସ ଆଣ୍ଡ ସ୍ପେସ୍ ଆସୋସିଏସନ୍ ଟପ୍ ର। ଏବଂ 6 ସ୍ଥାନ ମଧ୍ୟ ଜଣେ ପର୍ସନାଲ ବ୍ୟକ୍ତି ଯାହାର ଲକ୍ଷ୍ୟ ଥିଲା ଯେ ପ୍ରତି ପିଲାମାନେ ବା ପ୍ରତି ବ୍ୟକ୍ତିମାନେ ଯେମିତି ମାର୍ସ ୱାର୍ଲଡ ପହଞ୍ଚିବେ ଏବଂ ସମସ୍ତେ ସେ ଚାହେଁ ଯେ ସବୁ ଲୋକମାନେ ମାର୍ସ ୱାର୍ଲଡ ନିଜ ବସୁଥିବ ଜୀବନଯାପନ ଷ୍ଟାର୍ଟ କରନ୍ତୁ। ଇଲନ୍ ମସ୍କ ଦୁନିଆ ସବୁ ରିଚେଷ୍ଟ ପର୍ସନ, ବିଲ୍ ଗେଟ୍ସ, ୱିଲିୟମ୍ ହେନରି ଗେଟ୍ସ କରିଥିବା ପ୍ରଥମ ବ୍ୟକ୍ତି, ଏବେ ଟେସ୍ଲା କମ୍ପାନୀର ମାଲିକ ଯାହାକୁ ଆମେ କହିଥିବୁ ଇଲନ୍ ମସ୍କ। ତାପରେ ସ୍ପେସ୍ଏକ୍ସ ଏବେ ମଧ୍ୟ 6 ସ୍ଥାନରେ ଅଛନ୍ତି, ତା ନିଜ ପର୍ସନାଲ ସ୍ପେସ୍ ଏଜେନ୍ସି ଏଇ 6 ସ୍ଥାନରେ ଅଛନ୍ତି। ରକେଟ ଯେତେବେଳେ ଆମେ ସିଧା ଲଞ୍ଚ କରୁଛେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଡାଇରେକ୍ସନ ସେ ପର୍ଟିକୁଲାର ଜିନିଷ କଭର କରୁଛି ବା ପର୍ଟିକୁଲାର ଡିଷ୍ଟାନ୍ସ ଟାଇମ୍ ଇଣ୍ଟରଭାଲ ସେ ପର୍ଟିକୁଲାର ଡିଷ୍ଟାନ୍ସ କଭର କରୁଛି ଏବଂ ପୁଣି ତାକୁ ରିପିଟ୍ କରୁଛି, ତାର ଭେଲୋସିଟି ଆମେ ୟୁନିଫର୍ମ ଭେଲୋସିଟି କହିଥିଲୁ। ତେଣୁ ପିଲାମାନେ ୟୁନିଫର୍ମ ଭେଲୋସିଟି ଆମେ କ୍ଲିୟର ବୁଝିଲେ, ଏବେ ଆମେ ଜାଣିବା କାହା ନନ୍ ୟୁନିଫର୍ମ ଭେଲୋସିଟି କାହା କୁହନ୍ତୁ। ତେଣୁ ପିଲାମାନେ ଏବେ ହେଡିଂ ଦିଅନ୍ତୁ ନନ୍ ୟୁନିଫର୍ମ ଭେଲୋସିଟି, ତେଣୁ ପିଲାମାନେ ଆପଣ ହେଡିଂ ଦେଲେ ନନ୍ ୟୁନିଫର୍ମ ଭେଲୋସିଟି ବା ଅସମ ପରିବାର କାହା କୁହନ୍ତୁ। ନନ୍ ୟୁନିଫର୍ମ ଭେଲୋସିଟି ବା ଅସମ ପରିବାର ଡେଫିନେସନ ହେଉଛି ଇଫ୍ ଏ ବଡି କଭର୍ସ ଇଫ୍ ଏ ବଡି ଟ୍ରାଭେଲ୍ସ ଇନ୍ ଏ ଫିକ୍ସ ଡାଇରେକ୍ସନ ଅର୍ ଷ୍ଟ୍ରେଟ୍ ଲାଇନ୍ ଆଣ୍ଡ ମୁଭ୍ସ ଅଲଙ୍ଗ ଅନ୍ଇକ୍ୱାଲ ଡିଷ୍ଟାନ୍ସେସ୍ ଇନ୍ ଇକ୍ୱାଲ ଇଣ୍ଟରଭାଲ ଅଫ୍ ଟାଇମ୍ସ। ଗୋଟେ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ଯଦି କୌଣସି ବସ୍ତୁ ଅସମାନ ଦୂରତାକୁ ବା ଗୋଟେ ଫିକ୍ସ ଡାଇରେକ୍ସନ ଗୋଟେ ବସ୍ତୁ ଫିକ୍ସ ଡାଇରେକ୍ସନ ବା ନିର୍ଦ୍ଦିଷ୍ଟ ଦିଗରେ ଅଗ୍ରସର ହେଉଛି ଏବଂ ସେ ଯଦି ଅନ୍ଇକ୍ୱାଲ ଡିଷ୍ଟାନ୍ସକୁ ନିର୍ଦ୍ଦିଷ୍ଟ ଇକ୍ୱାଲ ଟାଇମ୍ ଇଣ୍ଟରଭାଲ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ଯଦି କୌଣସି ବସ୍ତୁ ଅସମାନ ଦୂରତାକୁ ଅତିକ୍ରମ କରେ ତାହେଲେ ତାର ବେଗକୁ ଆମେ ଅସମ ପରିବହନ ବା ନନ୍ ୟୁନିଫର୍ମ ଭେଲୋସିଟି କହିବା। ଯେମିତି ମାନେ ନ୍ୟାଚୁରାଲି ଆମେ ସବୁ ଗାଡ଼ି ମାନଙ୍କୁ ଯିବା ଆସେ ସେମାନେ ଫିକ୍ସ ଡାଇରେକ୍ସନ ଯାଉଛି, ଗୋଟେ ବ୍ରିଜ ଉପରେ ଗୋଟେ ଗାଡ଼ିଟା ଯାଉଛି ପ୍ରଥମ ବ୍ରିଜ ଯାଇକି ଗୋଟେ କିଲୋମିଟର ମାନେ ବ୍ରିଜ ଲମ୍ବ 5 ଗୋଟେ କିଲୋମିଟର ଗୋଟେ ହମ୍ସ ଅଛି ସେ କଣ କରିବ ତା ବେଗକୁ ସେ ଡ୍ରପ୍ କରିବ ସେଇଠି ତା ସ୍ପିଡ୍ ଡ୍ରପ୍ ହବ ସ୍ପିଡ୍ ଡ୍ରପ୍ ହେଲେ ଆମେ ଦେଖ ନନ୍ ୟୁନିଫର୍ମ ଭେଲୋସିଟି ମାନେ ହୋଲ୍ ପାଥ୍ ରେ ତା ସ୍ପିଡ୍ କନଷ୍ଟାଣ୍ଟ ଆସୁଛି ସ୍ପିଡ୍ ଡ୍ରପ୍ ସେତେ କିଛି ଅସୁବିଧା ନାହିଁ। କିନ୍ତୁ ମନେକର ତା ଡିଷ୍ଟାନ୍ସ ଅନ୍ଇକ୍ୱାଲ ଡିଷ୍ଟାନ୍ସ କଭର କରିଦେଉଛୁ, ଯଦି ମନେକର ଗୋଟେ ବସ୍ତୁଟି ମନେକର ବ୍ରିଜରେ 3 ଜାଗା ଅଛି ପ୍ରଥମଠେ ଗୋଟେ ଗାଡି ଗଲା ଗୋଟେ ପାନ ଦୋକାନ ପାରି ହେଲା କିନ୍ତୁ ମନେ ତା ଡିଷ୍ଟାନ୍ସ ହେଉଛି 10 ଆଉ କଭର ହେଲା 5 ଦ୍ୱିତୀୟରେ ଗୋଟେ ଗ୍ରୋସରୀ ଦୋକାନ ପାଇଁ ରହିଲା ତା ଡିଷ୍ଟାନ୍ସ ହେଉଛି 15 କଭର ହେଲା 5 ତୃତୀୟରେ ବ୍ରିଜର ଆର ପାଟେ ପହଞ୍ଚିଲା ଯେହେତୁ ଡିଷ୍ଟାନ୍ସ ହେଉଛି 2 କଭର ହେଲା 5 ଏଇଠି ଏଠି କଣ ନିର୍ଦ୍ଦିଷ୍ଟ ପ୍ରଥମ ଗୋଟେ ବ୍ରିଜର ଏପଟ ପାଖରୁ ପାନ ଦୋକାନ ଦୂରତା ପାନ ଦୋକାନକୁ ଯିବା ପାଇଁ କେତେ ସମୟ ଲାଗିଲା 5 ସମୟ ଲାଗିଲା ତାର ଟାଇମ୍ ଇଣ୍ଟରଭାଲ ହେଉଛି 5 ଏବଂ ପୁନଃ ସେତେବେଳେ ପାନ ଦୋକାନରୁ ଗ୍ରୋସରୀ ଦୋକାନ ଆଡ଼େ ଅଗ୍ରସର ହେଲା ତା ଟାଇମ୍ ଇଣ୍ଟରଭାଲ କେତେ ହେଲା 5 ସମୟ ଅନ୍ତରାଳ 5 ହେଲା ଏବଂ ଗ୍ରୋସରୀ ଦୋକାନ ଯେତେବେଳେ ବ୍ରିଜ ଆରପଟୁ ଗଲା ତାର ମଧ୍ୟ ଟାଇମ୍ ଇଣ୍ଟରଭାଲ 5 ହେଲା। ତେଣୁ ପିଲାମାନେ ସମୟ
अतिक्रम कर समय निर्दिष्ट समय अंतराल गुडा समान किंतु तार परिवर्तन हो डिस्टेंस परिवर्तन हो प्रथम तुम जी पांच मीटर डिस्टेंस अतिक्रम कर दस मीटर डिस्टेंस अतिक्रम कर द्वितीय थे पंद्रह मीटर डिस्टेंस अतिक्रम कर चतुर्थ पांच मीटर डिस्टेंस कि सेम टाइम इंटरवल समान समय अंतराल से अनइक्वल डिस्टेंस कवर कला वेलोसिटी की जेहतु फिक्स डायरेक्शन अच्छी तो वेलोसिटी कह वेलोसिटी हो जी लो वेक्टर क्वांटिटी तब वेलोसिटी हो जी स्पीड प्लस डायरेक्शन इन वेलोसिटी हम कौन जाने वेलोसिटी हो जी स्पीड प्लस डायरेक्शन तब बोला हमें ये स्पीड टाइम हो जाता है मैग्नीट्यूड तब बोला हमें वेलोसिटी और मैग्नीट्यूड कौन है वेलोसिटी और मैग्नीट्यूड स्पीड वो स्पीड से जो डायरेक्शन पर मिस है बस स्पीड इन द फिक्स्ड डायरेक्शन बस स्पीड इन द पर्टिकुलर डायरेक्शन और कांस्टेंट डायरेक्शन देन नोन एज The speed of a body in a fixed direction is known as velocity. तो बिना ने velocity हो जी, उटे निर्दिष्ट direction में वस्तु का speed की, बे बेगो कोई नहीं velocity होता। तो तेरे कौन है पहले? ये question हो जी, how can velocity of body changes? तेरे क्यों फिर पॉसिबल है velocity change होती? तो बिना ने अपन भावन तो, ये तो velocity vector मार दी, तो ऊपर magnitude एवं direction हो जी, तो जब कौन सी वस्तु का magnitude change है बे, तब से quantity change है बे, और जब direction change है बे, तब से quantity change है। तो वेलोसिटी रो मैग्नीट्यूड जो चेंज होय तो वेलोसिटी चेंज होय तो वेलोसिटी मैग्नीट्यूड स्पीड ने कोनो से वस्तु जो स्पीड चेंज ही पर तार से वस्तु वेलोसिटी चेंज होय मन करो और सीधा पाथ रे गोड जाउची मन करो बाइक ड्राइवर ता सीधा पाथ रे जाउची फटा ता गोड कुकुर ता बसिस से कोन करो ब्रेक तो दो तो ब्रेक लगले कोन ता वेलोसिटी चेंज हला मन करो किछि 40 किलोमीटर पर आउतला 10 किलोमीटर पर बसिस ता तो वेलोसिटी चेंज हला तो फोन स्पीड ता कमी होय तो वेलोसिटी चेंज हला बा मैग्नीट्यूड ता कमी होय तो वेलोसिटी चेंज हला प्रथम पॉइंट लगे कौन से वस्तु मैग्नीट्यूड रु कमे तार वेलोसिटी चेंज हो स्पीड चेंज हो चेंज तो आम कौन कहले बाइक चेंजिंग बाइक चेंजिंग द स्पीड ऑफ द बॉडी स्पीड ऑफ द ऑब्जेक्ट मान कर जेकोनिस गोटे वस्तु मैग्नीट्यूड बा स्पीड दि चेंज हम चेंज करे तांगरे ता वेलोसिटी चेंज हो तेनालीरु डायरेक्शन दिग परिवर्तन होती मन कर चिंता यूनिफॉर्म सर्कुलर मोशन क्लास एग्जांपल मन कर सर्कुलर पाथ हो मन कर पे सर्कुलर पाथ सर्कुलर पाथ ए सर्कुलर पाथ गोटे बाइक टा बुलू बाइक कार ड्राइवर कार चलाउ सर्कुलर पाथ बुले कौन स्पीड टाइम कनसर्ट हो स्पीड कनसर्ट हो बुले प्रथम सेकंड प्रति समय प्रति मुहूर्त आट इनस्टेंट ऑफ टाइम प्रति समय गोटे निर्दिष्ट इनस्टेंट रे तार वेलोसिटी चेंज हो जानी कारण तार डायरेक्शन चेंज हो जी एई पोजीशन जब जिला तार डायरेक्शन जाय इपुडू एई पोजीशन जे पड़ जा तार डायरेक्शन जाय इपुडू एई पोजीशन जे पड़ जा तार डायरेक्शन जाय इपुडू एई पोजीशन जे पड़ जा डायरेक्शन जाय इपुडू हे गेला तेन से प्रति समय रे बा जतो समय दमे किछि समय बितु जी त से अन्य पोजीशन हो जी त अन्य पोजीशन हो समय रे तार डायरेक्शन त मते चेंज हो जी ए बड़ी यूनिफॉर्म सर्कुलर मोशन होची नॉन यूनिफॉर्म ए जो वेलोसिटी चेंज होवर उदाहरण त
ତେଣୁ ୟୁନିଫର୍ମ ସପ୍ଲାଇ ମୋଷନ ଆଗରେ ଯେକୌଣସି ବସ୍ତୁ ୟୁନିଫର୍ମ ସପ୍ଲାଇ ମୋଷନ ରୋଟେଟ୍ କଲାବେଳେ ତା ଡାଇରେକ୍ସନଟା ଯେହେତୁ ପ୍ରତି ସମୟ ଚେଞ୍ଜ ହେଉଛି ତେଣୁକରି ତା ଭେଲୋସିଟିଟା ମଧ୍ୟ ଚେଞ୍ଜ ହେଉଛି ପିଲାମାନେ ଆମେ ଫାଷ୍ଟ ପ୍ଲେସ୍ ଆଣିଲେ ମ୍ୟାଗ୍ନିଟ୍ୟୁଡ଼ଟା ଚେଞ୍ଜ ହେଲେ ମଧ୍ୟ ଭେଲୋସିଟି ଚେଞ୍ଜ ହେଉଛି ବା ସ୍ପିଡ଼ଟା ଚେଞ୍ଜ ହେଲେ ମଧ୍ୟ ଭେଲୋସିଟି ଚେଞ୍ଜ ହେଉଛି ଓ ସେକେଣ୍ଡ ପ୍ଲେସ୍ ଆଣିଲେ ଡାଇରେକ୍ସନଟା ଚେଞ୍ଜ ହେଲେ ମଧ୍ୟ ଭେଲୋସିଟି ଚେଞ୍ଜ ହେଉଛି ତେଣୁ ଆମେ ଥାର୍ଡ ପ୍ଲେସ୍ ମାନେ ଯଦି ବୋଥ୍ ଦୁଇଟା ଚେଞ୍ଜ ହେବେ ବା ବୋଥ୍ ଭେଲୋସିଟି ଆଣ୍ଡ ଡାଇରେକ୍ସନ ଚେଞ୍ଜ ହେବେ ତାହେଲେ ସେ ମଧ୍ୟ ଭେଲୋସିଟି ଚେଞ୍ଜ ହେବେ କ'ଣ ବାଇ ଚେଞ୍ଜିଂ ବୋଥ୍ ସ୍ପିଡ୍ ଆଣ୍ଡ ଡାଇରେକ୍ସନ ଅଫ୍ ଦି ଅବଜେକ୍ଟ ପିଲାମାନେ ଯଦି ଦୁଇଟା ଯାକ ସ୍ପିଡ୍ ବା ଭେଲୋସିଟି ମ୍ୟାଗ୍ନିଚ୍ୟୁଡ୍ ଏବଂ ଡାଇରେକ୍ସନ ଦୁଇଟା ଯଦି ଚେଞ୍ଜ ହେଉଥିବ ତାହେଲେ ଆମେ ଜାଣିପାରିଲେ ତାହେଲେ ଭେଲୋସିଟି ଚେଞ୍ଜ ହେଇପାରିବ ମନେକର ଗୋଟେ କାର୍ ଡ୍ରାଇଭରଟା ଗୋଟେ ଟର୍ଣ୍ଣିଂ ବୁଲୁଛି ବା ଆଗରେ ଗୋଟେ ଟର୍ଣ୍ଣିଂ ଅଛି କାର୍ ଡ୍ରାଇଭରଟା ବୁଲୁଛି କାର୍ ଡ୍ରାଇଭରଟା କଣ କରିବ ତମ ଟର୍ଣ୍ଣିଂ ବୁଲିଲେ ଯାହା ହେଲେ ବି ନିଜ ସ୍ପିଡ୍ କମ୍ କରିବ ସେତିକି ସ୍ପିଡ୍ରେ ବୁଲି ହବ କିନ୍ତୁ ବୁଲିବା ତା ପାଇଁ ବହୁତ ଅସୁବିଧା ହେଇପାରେ ବା ସେ କାର୍ ପଡ଼ିଯାଇପାରେ ବା ଫ୍ରିକ୍ସନ୍ ବାଲାନ୍ସ ନ ହେଇପାରେ ନୋଟ୍ ପଡ଼େ ତେଣୁ ପିଲାମାନେ ଯାହା ହେଲେ ସ୍ପିଡ୍ କମ୍ ହବ ଯେହେତୁ ଟର୍ଣ୍ଣିଂ ଅଛି ଟର୍ଣ୍ଣିଂ ତ ନିଜ ଡାଇରେକ୍ସନ୍ ତ ବଦଳେଇବାକୁ ହିଁ ପଡ଼ିବ ଡାଇରେକ୍ସନ୍ ବଦଳେ ଟର୍ଣ୍ଣିଂ କେମିତି କାଟିବ ତେଣୁ ପିଲାମାନେ ଗୋଟେ ଟର୍ଣ୍ଣିଂ ଯାହାରେ ଗୋଟେ କାର୍ର ମୋସନ୍ କୁ ଆମେ ବୋଥ୍ ଯଦି ଭେଲୋସିଟି ଏବଂ ସ୍ପିଡ୍ ଚେଞ୍ଜ ହେଲା ତେଣୁ ତାକୁ ଆମେ କହିବା ଭେଲୋସିଟି ଚେଞ୍ଜ ହେଇପାରିବ ତେଣୁ ପିଲାମାନେ ଆମେ ଜାଣିପାରିଲେ ଯେ ଭେଲୋସିଟି ମିନିମମ୍ ତିନିଟା ୱେରେ ଭେଲୋସିଟି ଚେଞ୍ଜ ହେଇପାରିବ ପ୍ରଥମ ୱେ ହେଉଛି ମ୍ୟାଗ୍ନିଚ୍ୟୁଡ୍ ଚେଞ୍ଜ ହେଲେ ଭେଲୋସିଟି ଚେଞ୍ଜ ହେଇପାରିବ ବା ସ୍ପିଡ୍ ଚେଞ୍ଜ ହେଲେ ଭେଲୋସିଟି ଚେଞ୍ଜ ହେଇପାରିବ ସେକେଣ୍ଡ ହେଉଛି କୌଣସି ଅବଜେକ୍ଟର ଡାଇରେକ୍ସନ ବା ଦିଗ ପରିବର୍ତ୍ତନ ହେଲେ ମଧ୍ୟ ଭେଲୋସିଟି ଚେଞ୍ଜ ହେଇପାରିବ କାରଣ ଭେଲୋସିଟି ଉଭୟ ସ୍ପିଡ୍ ଆଉ ଡାଇରେକ୍ସନ ମ୍ୟାଟର କରେ ତେଣୁ ଥାର୍ଡ କେସ୍ ହେଉଛି ବୋଥ୍ ସ୍ପିଡ୍ ଏବଂ ଡାଇରେକ୍ସନ ଚେଞ୍ଜ ହେଲେ ଭେଲୋସିଟି ଚେଞ୍ଜ ହେଇପାରିବ ଯେଉଁଟା ଆମେ କାର୍ ଏକ୍ସାମ୍ପଲ୍ ହେଲେ ପିଲାମାନେ ତିନିଟା କେସ୍ ଭେଲୋସିଟି ଚେଞ୍ଜ ହେବ ପିଲାମାନେ ଯୋଉ କେସ୍ରେ ତୁମେ ଆମେ ଏଇଠୁ ଜାଣିପାରୁଛେ ଆକ୍ସିଲେସନ ଚାର୍ଜ ପିଲାମାନେ ଭେଲୋସିଟି ଯୋଉଠି ଚେଞ୍ଜ ହେଉଛି ସେଇ କେସ୍ରେ ଆମେ ଆକ୍ସିଲେସନ ଚାର୍ଜ ତେଣୁ ପ୍ରତି ସମୟରେ ଫିକ୍ସ ଗୋଟେ ୟୁନିଟ୍ ଟାଇମ୍ରେ ଚେଞ୍ଜ ଇନ୍ ଭେଲୋସିଟି ପରିବେଗର ପରିବର୍ତ୍ତନ ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତାକୁ ଆମେ କହିଥାଉ ଆକ୍ସିଲେସନ ବା ତୁରଣ ପିଲାମାନେ ଏବେ ଆପଣ ହେଡିଂ ଦିଅନ୍ତୁ ତୁରଣ ବା ଆକ୍ସିଲେସନ ତେଣୁ ପିଲାମାନେ ଆକ୍ସିଲେସନ ବା ତୁରଣ କାହିଁ କୁହାଯାଏ ପିଲାମାନେ ତୋରଣର ଡେଫିନେସନ ବ୍ଲାକ୍ ବୋର୍ଡ ଲେଖା ହ୍ୱାଇଟ୍ ବୋର୍ଡ ଲେଖା ହେଇଛି ଆପଣ ଲେଖି ଦିଅନ୍ତୁ ତେଣୁ ତୋରଣ କାହିଁ କୁହାଯାଏ ଯେ ଇଫ୍ ଏ ବଡି ଚେଞ୍ଜେସ୍ ଇଟ୍ସ ଭେଲୋସିଟି ଇନ୍ ଏ ୟୁନିଟ୍ ଯଦି କୌଣସି ଏକ ବସ୍ତୁ ନିଜ ସମୟ କିଛି ସମୟ ଅନୁସାରେ ବା କିଛି ସମୟ ଅନ୍ତର୍ଭୁକ୍ତରେ ନିଜ ଭେଲୋସିଟିର ପରିବର୍ତ୍ତନ କରେ ବା ପରିବାର ପରିବର୍ତ୍ତନ କରେ ତାକୁ ଆମେ ତୋରଣ ବୋଲି କହିଥାଉ ମୁଁ ଗୋଟେ ରିକ୍ସା ହେଲା ଆଉ ଗୋଟେ ବାଇକ୍ ବଜାର ରେସ୍ ଲାଗିଲା ତେଣୁ ସିଏ କହିଲେ ଯେ ଆମ ତୋରଣ ରେସ୍ ଲାଗିଲା ରେସ୍ ଲାଗିଲା 10-20 ସେକେଣ୍ଡ ହଉଛି ମନେକର ଟାଇମ୍ 20 ସେକେଣ୍ଡରେ କି କେତେ ବାଟ ଅତିବା ସ୍ପିଡ୍ କି କିଏ କୋଉଠି ପହଞ୍ଚି ପାରୁଛି ଅତିବେଶ ରିକ୍ସା ବାଲା କେତେ ସ୍ପିଡ୍ ହେବେ 30 କିଲୋମିଟର ହାୱାର ଯଥେଷ୍ଟ ହେଇଯାଉଛି 20 କିଲୋମିଟର ହାୱାର 30 କିଲୋମିଟର ସେ 30 କିଲୋମିଟର ହାୱାର ଗଲା ଏବଂ ବାଇକ୍ ପାଇଲେ ଅତିବେଶ ସ୍ପିଡ୍ ନେଇଗଲେ 60 କିଲୋମିଟର ହାୱାର ବା 7 କିଲୋମିଟର ଇଏ ମୋର ସ୍ପିଡ୍ 60 କିଲୋମିଟର ହାୱାର ନେଇ ପହଞ୍ଚିଲା ୟାର 30 କିଲୋମିଟର ହାୱାର ୟା 60 କିଲୋମିଟର 20 ସେକେଣ୍ଡରେ ଦୁଇଜଣ ସ୍ପିଡ୍ ଆର୍ ସ୍ପିଡ୍ ଥିଲା 30 କିଲୋମିଟର ହାୱାର ଆର୍ ସ୍ପିଡ୍ 60 କିଲୋମିଟର ତେଣୁ ପିଲାମାନେ ସେ ଦୁଇଜଣ ଯାକ ପ୍ରଥମ ରେଷ୍ଟ ଥିଲେ ବା ରେଷ୍ଟ ତ ଭେଲୋସିଟି ଜିରୋ ଥିଲା ଇନିସିଆଲ ଭେଲୋସିଟି ୟୁ କମ୍ ଥିଲା ଜିରୋ ଥିଲା ତେଣୁ ସେ ଯେତେବେଳେ ରେଷ୍ଟ ଥିଲେ ତା ଭେଲୋସିଟି ଚେଞ୍ଜ କଲେ କଣ ସେ 10 ସେକେଣ୍ଡ ବା ସେଇ 20 ସେକେଣ୍ଡ ମଧ୍ୟରେ ତା ଭେଲୋସିଟି ଚେଞ୍ଜ କରିକି 70 କିଲୋମିଟର ପର୍ ଆୱର୍ ନେଇଗଲା ବାଇକ୍ ଗଲା ଏବଂ ସାଇକେଲ ରିକ୍ସା ବାଲାଟି ତା ସ୍ପିଡ୍କୁ ଚେଞ୍ଜ କରି 30 କିଲୋମିଟର ଆୱର୍ ଯାଇ ନେଇପାରିଲା ତେଣୁ ଆମେ କଣ କହିଲେ ଚେଞ୍ଜ ଇନ୍ ଭେଲୋସିଟି ଡିଭାଇଡ୍ ବାଇ ଟାଇମ୍ ତାକୁ ଆମେ କହିଥାଉ ଆକ୍ସିଲେରେସନ ପିଲାମାନେ ଯାହାଦ୍ୱାରା କି ଯେଉଁ ସମୟ ଅନ୍ତରାଳ ଅନ୍ତର୍ଭୁକ୍ତରେ ଯେଉଁ ସମୟ ଅନ୍ତରାଳରେ ଆମେ କୌଣସି ଏକ ବସ୍ତୁର ପରିବେଗକୁ ବଦଳେଇ ପାରିଥାଉ ତାକୁ ତାକୁ ଆମକୁ ଆକ୍ସିଲେରେସନ ବା ତୋରଣ କହିବା ତେଣୁ ମନେକର ଗୋଷ୍ଠୀ ଆପଣଙ୍କୁ ଦେଇଛି ମନେକର ଆମେ ଯାଉଛେ ଆଗରେ ଗୋଟେ ହଠାତ୍ କୁକୁରଟା ପଳେଇ ଆସିଲା ତାହେଲେ ଆମେ ବ୍ରେକ୍ ମାରିଦେଲେ ସେଠି ତ ଭେଲୋସିଟି ଡ୍ରପ୍ ହେଲା ତେଣୁ ଆକ୍ସିଲେରେସନ କହିପାରିବେନି କହିପାରିବେନି ପିଲାମାନେ ସେଇ କେସ୍ରେ ଆମେ ତ ଆକ୍ସିଲେରେସନ କହିବା ଯେ କିନ୍ତୁ ସେଠି ଆକ୍ସିଲେରେସନ ଡିକ୍ରିଜିଂ ଆକ୍ସିଲେରେସନ ହବ ବା ତାକୁ ଆମେ ଅନ୍ୟ ନାମ ହେଉଛି ରିଟାର୍ଡେସନ ଯାହାକୁ ଆମେ ଓଡ଼ିଆରେ ମନ୍ଦନ ବୋଲି କହିଥାଉ ଆପଣ ଦେଖିଲେ ହଠାତ୍ ଯାଉଛନ୍ତି କୌଣସି ଗୋଟେ ଗାଡ଼ିରେ ପଶିଲା ଆପଣ କଣ ବ୍ରେକ୍ ମାରିଦେବେ ବା ନିଜର ଭେଲୋସିଟି ଡ୍ରପ୍ କରିବେ ତାପରେ କଣ ଭେଲୋସିଟି ଡ୍ରପ୍ ତେଣୁ ଭେଲୋସିଟି ଆକ୍ସିଲେରେସନ ଜିରୋ ହବ ଗୋଟିଏ କେସ୍ ଯେତେବେଳେ ଭେଲୋସିଟି କନଷ୍ଟାଣ୍ଟ ରହିବ ସେଠି ଆକ୍ସିଲେରେସନ ଯିବ ତେଣୁ ଆପଣଙ୍କର ଭେଲୋସିଟି ଜିରୋ ଥିଲେ ଆକ୍ସିଲେରେସନ ଯିବ ନାହିଁ ଜିରୋ ହବନି ତେଣୁ ଭେଲୋସିଟି ଜିରୋ ଥିଲେ ମଧ୍ୟ ଆକ୍ସିଲେରେସନ ଜିରୋ ଭେଲୋସିଟି କନଷ୍ଟାଣ୍ଟ ଥିଲେ ମଧ୍ୟ ଆକ୍ସିଲେରେସନ କିନ୍ତୁ ଆକ୍ଚୁଆଲି ଭେଲୋସିଟି କନଷ୍ଟାଣ୍ଟ ରହିଲେ ଆକ୍ସିଲେରେସନ ଜିରୋ ଭେଲୋସିଟି ଜିରୋ ଥିଲେ ଆକ୍ସିଲେରେସନ ଜିରୋ ରହିବ କାରଣ ଆକ୍ସିଲେରେସନ କମ୍ ନା ହେଉଛି ଭେଲୋସିଟି ବାଇ ଟାଇମ୍ ଯେହେତୁ ଭେଲୋସିଟି ଜିରୋ ଅଛି ଜିରୋ ବାଇ ସମଥିଂ ଜିରୋ ତେଣୁ ଭେଲୋସିଟି ମସ୍ ଜିରୋ କରିବାକୁ ପଡିବ ଜିରୋ ଥାଉ ଭେଲୋସିଟି କନଷ୍ଟାଣ୍ଟ ଥିଲେ ମଧ୍ୟ ଆକ୍ସିଲେରେସନ ଯେଉଁ ଯେଉଁ କ୍ଷେତ୍ରରେ ଆମେ ଭେଲୋସିଟିର ଚେଞ୍ଜ ପାଇପାରିବା ତାକୁ ଆମେ କହିବା ଆକ୍ସିଲେରେସନ ତେଣୁ ପିଲାମାନେ
আমি জানিপারি আকসেলারেশন কোন বা ত্বরণ কোন যে ক্ষেত্রে মনে করি আমরা কোনসি ক্ষেত্রে আম বডি আম অবজেক্টর স্পিড হোক বা যে কোন গোটে বাইক ভেহিকল স্পিডটা বড়িয়ে দে বা কমাইলে তা পৌঁছে আকসেলারেশন বা ডিক্রিজিং আকসেলারেশন বা রিটার্ডেশন মন্দন তা বুঝি তেমন নেগেটিভ আকসেলারেশন বা ডিক্রিজিং আকসেলারেশন বা রিটার্ডেশন বা মন্দন হইত ইনক্রিজিং আকসেলারেশন কো আম আকসেলারেশন ত্বরণ হইত তুমি জানে আম জানি পেলে যে কোনসি ভেলোসিটি যদি কনস্ট্যান্ট হইছি তাহলে সেটা আকসেলারেশন ক্রিয়েট বা হন্তে সেটা আকসেলারেশন জিরো কিন্তু ভেলোসিটি চেঞ্জ হইছি তাহলে তা কম করে দেখিটা আকসেলারেশন ক্রিয়েট হইছি তাহলে পিলানে আমি জানি পেলে যে কোনসি এক বস্তু যদি ভেলোসিটির কিছু সমান্তরালে ভেলোসিটি চেঞ্জ করুছি বা বড়াউছি বা কমাউছি তাহলে তা কম করে আকসেলারেশন বা ইনক্রিজ আকসেলারেশন বা ডিক্রিজ আকসেলারেশন জানি ফর एग्जांपल মনে করো কোনটা বস্তুটি এ পোজিশনে যাত্রা আরম্ভ করছি বি পোজিশনে পৌঁছি বি পোজিশন সি পোজিশনে পৌঁছি বিলানে পোজিশন র তার এ পোজিশন তার ভেলোসিটি ছিল 4 মিটার পার সেকেন্ড এটা কি 2 সেকেন্ডে কম হলো তাহলে এ পোজিশন বি পোজিশন যে গুণ তার ভেলোসিটি 4 মিটার পার সেকেন্ড তার সে 2 সেকেন্ডে কম হলো এবং বি পোজিশন কো সি পোজিশনে পৌঁছাবো তার ভেলোসিটি হলো 8 মিটার পার সেকেন্ড তার সে 4 সেকেন্ডে কম হলো বিলানে আমরা কোন হইলে প্রথম তার এ আর বি পোজিশন যে তার ভেলোসিটি 4 মিটার পার সেকেন্ড এবং তার 2 সেকেন্ড টাইম লাগা এবং বি কো সি পোজিশন যে তা উত্তর ভেলোসিটি 8 মিটার পার সেকেন্ড তার সে 4 সেকেন্ড সময় তো বিলানে আমরা প্রথমে আকসেলারেশন কা বন্ধি প্রথমে ইউ যেহেতু এটি ইউ তা প্রাইমারি ভেলোসিটি বা ইনিশিয়াল ভেলোসিটি কত জিরো ছিল তো এই জিরো রু তা ভেলোসিটি 4 মিটার পার সেকেন্ডে পৌঁছিলা তাহলে আমরা কোন জানি আকসেলারেশন হচ্ছে চেঞ্জ ইন ভেলোসিটি ডিভাইড বাই টাইম তাহলে আকসেলারেশন কোন হলো আকসেলারেশন কো বিলানে আমরা আকসেলারেশন কো এ দ্বারা নির্ণয় করতে স্মল এ দ্বারা আকসেলারেশন নির্ণয় করতে তাহলে আকসেলারেশন ইকুয়াল টু এ ইকুয়াল টু চেঞ্জ ইন ভেলোসিটি velocity divided by time তাহলে acceleration যে চেঞ্জ ইন ভেলোসিটি ডিভাইড বাই টাইম যদি ভেলোসিটি চেঞ্জ হয় তাহলে ডিভাইড আমি টাইম টাইম দ্বারা ডিভাইড করলে তাহলে আমি বলে যে বস্তুর ত্বরণ দেব acceleration কত তাহলে মানে যেহেতু প্রাইমারি ভেলোসিটি বা ইনিশিয়াল ভেলোসিটি u 0 হচ্ছে তাহলে তার ভেলোসিটি b পর্যন্ত পৌঁছালো তাহলে 4 মিটার পার সেকেন্ড হয়ে যাচ্ছে ও 2 সেকেন্ড সমান হচ্ছে তাহলে প্রথম কেসে a আর b পর্যন্ত যেতে তাহলে acceleration কত আমি ক্যালকুলেট করব তাহলে acceleration হবে ফাইনাল ভেলোসিটি মাইনাস ইনিশিয়াল ভেলোসিটি ডিভাইড বাই টাইম তাহলে ফাইনাল ভেলোসিটি b মাইনাস ইনিশিয়াল ভেলোসিটি u ডিভাইড বাই টাইম তাহলে ফাইনাল ভেলোসিটি কত হবে b তার 4 মিটার পার সেকেন্ড ও u তার 0 ডিভাইড বাই 2 তাহলে আমরা পেলে 4 বাই 2 বা 2 মিটার পার সেকেন্ড স্কয়ার তাহলে বিলানে এটি মন রাখন্তু আকসেলারেশন ইউনিট হচ্ছে ছোট ইউনিট হচ্ছে মিটার পার সেকেন্ড স্কয়ার বা বড় ইউনিট হচ্ছে কিলোমিটার পার আওয়ার স্কয়ার তাহলে বিলানে আকসেলারেশন ইউনিট কেবি তার মিটার পার সেকেন্ড স্কয়ার আমরা জানলাম তাহলে বিলানে আকসেলারেশন চেঞ্জ ইন ভেলোসিটি ডিভাইড বাই টাইম বা b ডিভাইড বাই t তাহলে বিলানে সামজানলে a ইকুয়াল টু ভেলোসিটি বাই টাইম বা আকসেলারেশন বাই ভেলোসিটি বাই টাইম তাহলে ভেলোসিটির ইউনিট হচ্ছে মিটার পার সেকেন্ড ডিভাইড বাই সেকেন্ড তাহলে মিটার পার সেকেন্ড স্কয়ার এ সেকেন্ডে উপর আছে তো এই তলা সেটা উপর যে মাল্টিপ্লাই হইছো তে মিটার পার সেকেন্ড স্কয়ার হচ্ছে ইউনিট বা ছোট ইউনিট মিটার পার সেকেন্ড স্কয়ার তাহলে বড় ইউনিট কিলোমিটার পার আওয়ার স্কয়ার তাহলে আমি আমি আকসেলারেশন এ তো ডিনোট করা আছে এবং কি জানে আকসেলারেশন হচ্ছে বাট ভেক্টর কোয়ান্টিটি ইট ইজ এ ভেক্টর কোয়ান্টিটি फाइनल b equal to 8 meter per second ও ইনিশিয়াল ভেলোসিটি u লাগাতে 4 মিটার পার সেকেন্ড এখন তার টাইম নেয় লাগাতে টাইম লাগিছে তে 4 সেকেন্ড লাগিছে তাহলে মানে এটা আমরা ক্যালকুলেট করব b রেছে 8 মিটার পার সেকেন্ড u রেছে 4 মিটার পার সেকেন্ড t রেছে 4 সেকেন্ড তাহলে মানে আকসেলারেশন এটি ফার্স্ট আকসেলারেশন এটি সেকেন্ড আকসেলারেশন আমরা ক্যালকুলেট করব a2 equal to v minus u by t v minus u by 2 বা t t রেছে 2 সেকেন্ড লাগিছে মানে v হচ্ছে 8 মিটার পার সেকেন্ড স্কয়ার আর u হচ্ছে 4 মিটার পার সেকেন্ড স্কয়ার মানে টাইম লাগিছে 4 সেকেন্ড তাহলে 8 - 4 4 / 4 যে 1 মিটার পার সেকেন্ড স্কয়ার হচ্ছে মানে 1 মিটার পার সেকেন্ড স্কয়ার হচ্ছে b রু c বট সেটি b রু c পর্যন্ত যাবে তার আকসেলারেশন তাহলে আমি বলে আকসেলারেশন হচ্ছে v - u / 2 বা b হচ্ছে মানে আমি লিখে দেব তাহলে পিলানে আমি আকসেলারেশন এর ফর্মুলা কোন জানি বলে আকসেলারেশন ইকুয়াল টু চেঞ্জ ইন ভেলোসিটি ডিভাইডেড বাই টাইম বা চেঞ্জ ইন ভেলোসিটি কোন ফাইনাল ভেলোসিটি মাইনাস ইনিশিয়াল ভেলোসিটি ডিভাইড বাই টাইম তো বিলানে এটি ভিটা হচ্ছে আমার ফাইনাল ভেলোসিটি তাহলে লিখে দেবা এটি সাইড লিখে দেবা
ए होजी एक्सेलरेशन बा त्वरण बी होजी फाइनल वेलोसिटी बा अंतिम परिवेग यू होजी इनिशियल वेलोसिटी बा प्रारंभिक परिवेग और टी होजी टाइम इंटरवल सेतिकी समय को सर वेलोसिटी फाइनल रु इनिशियल को इनिशियल रु फाइनल को जेती चेंज है जी एवं सेती जेती चेंज है जेती समय मध्ये रही जी तने एटा सही टाइम बस ये कोई टाइम इंटरवल भेटो बुझलानी एयर फोन जे ए रो फार्मूला रो एसोसिएशन फार्मूला में जे फाइनल वेलोसिटी माइनस इनिशियल वेलोसिटी डिवाइड बाय टाइम तब बुझलानी एयर फार्मूला में एती जानि पले एवं ए रो यूनिट मध्ये हो जी मीटर पर सेकंड स्क्वायर बाकी किलोमीटर पर आवर स्क्वायर एवं हम कोन जानले ए जानले एटा जे वेक्टर क्वांटिटी जान डायरेक्शन अछि निर्दिष्ट समय मुहूर्त कौन वस्तु वेलोसिटी परिवेग चेंज यूनिफॉर्म एक्सेलरेटर मोशन किसी न्यूमेरिकल करिया मोशन रो जो तीन टाइम इक्वेशन अच्छी थ्री इक्वेशन सब मोशन तीन प्रकार इक्वेशन ग्राफिकल मेथड मैथमेटिकल अल्जेब्रिकल मेथड सिंपल अल्जेब्रिकल मेथड सिंपल मैथमेटिकल मेथड थर्ड क्लास मेथड
ବାସ୍ ଆଲଜେବ୍ରିକ୍ ମେଥଡ୍ ବା ସିମ୍ପଲ୍ ମ୍ୟାଥମେଟିକାଲ୍ ମେଥଡ୍ ଏବଂ ବ୍ରାକେଟ୍ ମେଥଡ୍ ଦୁଇ ଜିନିଷ ହିଁ ପିଲାମାନେ ଆମ ପ୍ରିଭିୟସ୍ ଲେକ୍ଚର୍ ସରିଆ ତେଣୁ ଆଜି ପାଇଁ ଆମ କ୍ଲାସ୍ ଏଇଠି ସମାପ୍ତ କରୁଛେ ପିଲାମାନେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଖୁସିରେ ଆଜି ହେଉଛି ଗଣେଶ ପୂଜା ପିଲାମାନେ ଆପଣମାନେ ଗଣେଶ ସମୟରେ ପ୍ରାର୍ଥନା କରନ୍ତୁ ଯେ ଦିନଟି କେମିତି ଭଲରେ ପିଲାମାନେ ଆଜି କ୍ଲାସ୍ କରିକି